ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ। ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ବଡ଼ ଖବର। ଆପଣମାନେ ଜାଣିଛନ୍ତି କି ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ଅଭିନେତା ତୁଷାର ଏବଂ ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଲିସାଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କରେ କ'ଣ ପାଇଁ ଫାଟ ସୃଷ୍ଟି ହୋଇଥିଲା ଏବଂ କ'ଣ ପାଇଁ ତୁଷାର ଲିସାଙ୍କୁ ଛାଡ଼ି ଓଡ଼ିଆ ଟେଲିଭିଜନ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ମାହିଙ୍କୁ ବିବାହ କରିଥିଲେ, ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ କାରଣ। ଆପଣମାନେ ଜାଣିଥିବେ 2015 ମସିହାରେ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତୋ ଅଗଣାର ତୁଳସୀ ମୁହଁରେ ମୁଖ୍ୟ ନାୟକ ଏବଂ ନାୟିକା ଭାବରେ ତୁଷାର ଏବଂ ଲିସା ଅଭିନୟ କରୁଥିଲେ। ଏହି ଦୁଇଜଣଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। ଏହି ଦୁଇଜଣଙ୍କ ବନ୍ଧୁତା ଏତେ ବଢ଼ି ଯାଇଥିଲା ଯେ ସାରା ଓଡ଼ିଶାର ଦର୍ଶକମାନେ ଭାବୁଥିଲେ ତୁଷାର ଏବଂ ଲିସା ପରସ୍ପରକୁ ଭଲ ପାଉଛନ୍ତି। କିନ୍ତୁ ଲିସା ଏବଂ ଚନ୍ଦନ ସେ ଦୁଇଜଣ ହେଉଛନ୍ତି ଭଲ ବନ୍ଧୁ, କିନ୍ତୁ ସାରା ଓଡ଼ିଶାବାସୀ ଏହି ବନ୍ଧୁତାକୁ ଭଲ ପାଇବାର ପରିଚୟ ଦେଉଥିଲେ। ଏହି ବାବଦରେ ଲିସା ଏବଂ ଚନ୍ଦନ କହିଛନ୍ତି, ଆମେ ଦୁଇଜଣ ହେଉଛୁ ଭଲ ବନ୍ଧୁ, ତେଣୁ ଆମ ଦୁହିଁଙ୍କ ମଧ୍ୟରେ ସେମିତି କିଛି ଖରାପ ସମ୍ପର୍କ ନାହିଁ। ଚନ୍ଦନ ଏବଂ ମାହିଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।